ଜେଜେ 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 ଗୋଟେ ନିଦ ମାରିଲେ ଗୋଟେ ଗପ ଶୁଣେଇ ଦିଅ ଜେଜେ ନିଦ ମାରିଲେ ଗପ ଶୁଣେଇ ଦିଅ ତୁ ଏଟା ସବୁବେଳେ ମତେ ହଇରାଣ କରୁଛୁ ଆଇଲୁ ରାହୁଲୁ ତୁ ଶୋଉନୁ ନା ମତେ ଶୋଇ ଦଉନୁ ଆରେ ତତେ ବାର ତୁ ଜନ୍ମ ହେଲା ଦିନଠୁ 1097 ଗପ ତତେ ଶୁଣେଇଲିଣି ମତେ ଟିକେ ଶାନ୍ତିରେ ଶୋଇ ବସେଇ ଦଉନୁ ମରିଗଲା ପରେ ମଶାଣିକି ଯିବୁ କହିବୁ ଜେଜେ ଜେଜେ ମଶାଣିରୁ ଉଠ ମତେ ଗପ କୁହ ଅତି ଗୋଟା ବାଜେ ଛୁଆ ତୁ ବାପା ମା ପାଖରେ ନ ଶୋଇ ମତେ ଭାରି ହଇରାଣ କରୁଛୁ କଣ କହୁଛୁ ଗପ ଶୁଣେଇ ଗପ ର କହୁଛି ତତେ ଗପ ଏ କଥାଟା ଗପ ହେଲେ ବି ସତ 4 ଥର ଦେଖି ସାରିଲାଣି ଅନୁଭବ ଫିଲ୍ମଟି ସିନେମା ଏଇ ଟିଭି ଦେଖିକି ଛୁଆ ଗୁରା ସବୁ ଖରାପ ହେଇଗଲାଣି ସବୁବେଳେ ଟିଭି ଫୋନ ଆରେ ଏ ବହୁ ବର୍ଷ ତଳର କଥା କେତେ ବର୍ଷ ହବ ତୋ ବୋପା ମା ଆସିବେ ସିଆଡୁ ମତେ କହିବେ ଛୁଆଟାକୁ ମାଇଲା ଧନ ଧନ ଚୁପ୍ ହେଇଯା ରାହୁଲ ଶୁଣୁ ଗପ ଶୁଣୁ ଗୋଟେ ଘରେ ଶାଶୁ ଶ୍ୱଶୁର ସ୍ୱାମୀ ସ୍ତ୍ରୀ ରହୁଥିଲେ ଦିନକର ଘଟଣା ବୋକା ଭଳିଆ ରଡ଼ି କଲୁଣି ତୋ ବୋପା ମା ପୁଣି ଆସିବେ କଣ ଯେ ପ୍ରଥମରୁ ମର୍ଡର କେସ୍ ଆରମ୍ଭ କଲଣି ଓହୋ ଆରେ ସେ ଘଟଣା ବଳିରେ ଯାହା ଲେଖା ହେଇଛି ମୁଁ ତତେ ସେଇଟା କହିବି ନା ଆଉ କ'ଣ କହିବି ହଉ ମୁଁ ତାହେଲେ ତତେ ଏତେ ପ୍ରଥମରୁ କହୁଛି ତୁ ପ୍ରଥମରୁ ଶୁଣୁ ତାହେଲେ ଦିନକର କଥା हाँ साଙ୍ଗ कहलु पूरा परम ओल्लू अरे आज पूरा जगन आसार थिला आइलान ना आसेनी के समय अपेक्षा करिया पड़ियो से बाळा आउ आसीबो आसीबो कोन आइले अरे बाबा ओलिया पूरा चढ़ी जाउछु ए एबुडुआ देखिलु देखे अरे बाबा आ जौवन पे फिटी जाइछि हां तुलु हां मो जा देखु तू से देखु हां मो बस ये देखु हे कोन नंदनकन माकड़ चारिया बुली बुली देखु जी कोन कहयो बुली आसली बा केते गोरा बोड़ी जाई रे बे जगल बे ए जगल नी नाई है ना तू सही इथि रहनु दूरे रे कोन एटा दुबई सोला हम 14 पुरुष दुबई देखि पाइलु बे हम कोउथरे देखितले टे कहि दे दियासिनी खोले लास्ट मु देखि हां ता फोटो दुबई कोन सुनी देखिनु के सही जगंडी हेरे सांगो तू सतरे कहलु तू जगल नुआ नहीं तो हम छोट बेले केते सांग साथी बुलुतलु आ तो गांडी आडे जो से कोला जाईटा अछि ती देखिया खोली टे लोक ना खोली तू अद्दी रे आ देखु गालुआ मलुआ कथारता गुरुची ना तमे जगन नुह तो मु जगन नुहे मु जगा मो घर पुरी जगा सबु जगांको घर पुरी हो बोली कि मान अछि जग ए टाउटरे कथा गुरुची भाई तमे तो जगन भगन न हम आइला मो ना जगन हेई था नहीं तो ना टुलू तो ना गुंडो तो ना सिपुनु अरे जरचा लागेटा आ चिन्नी चू दुबई रो आइलु बापा फिटी जाई जे रंग आमा घर होल हैं ए सुन हेलो रंग आइची दुबई पैसा मटन टिके हबो माल टिके उड़ेबो चाखना टिके हबो सांगो मो घरे स्त्री जगीची मासे पार्टी करबो स्त्री ए संग अरे ए सांग मान को छाड़ी तू स्त्री पाख को जाई परिबु से कथा केबे आमे 3 जण करई दबुनु आगो मालती मारिबा मद टिके पीबा तापर तू स्त्री की धरी की कुल्हा कुंडे गड़ा गड़ी हो की तो स्त्री की नेकी टोटल तू दुबई पळा तो धइलु भाई रो आटा जे धइलु लाल दबा द अबे इतरे वाला कोन पुरई छु एतो ओजन मद बुदा ए आइलो हां चलो जे पर्यंत तू नथुलु गाड़ी की मु संभाल देली तेणु तू आसिलानु माने आज गाड़ी तू ड्राइविंग करू हम बस ए चलो डिक्रे प्रोन रो इडा दादा आरम तू
ଶୁଣୁ ମଟନ ଖୋଜି ଖୋଜି ମିଳିଲାନି ବୋଧା ଛେଳି ବି ଗୋଟେ ମିଳିଲାନି ଏଠି କୁକୁଡ଼ା ଦୋକାନ ଆଜି ନେଇଯିବା ନହେଲେ ଏଇଟା ବି ମିଳିବନି। ଶୁଣ ସାଙ୍ଗ ଇଏ ଭିତରେ ବଇଥାଉ ଦୁବାଇରୁ ଆଇଛି ଖରା ମାଡ଼ ଖାଇଲେ କଳା ପଡ଼ିଯିବୁ ଆମେ ଚିକେନ ବୁଝିକି ଆଉଛୁ ହେଲା। କୁକୁଡ଼ାଇ ଛେଳି ଭାଇ ଆଜ୍ଞା ଆଜ୍ଞା ମାନେ ଛେଳି ତୁ ଡାକିଲୁ ହଁ କହିଲା କୁକୁଡ଼ା ଡାକିଲି ହଁ କହିଲା। ବେପାର କରି ନିଜେ କୁକୁଡ଼ା ଛେଳି ହେଇଗଲା। ଆଚ୍ଛା ଆଉ ଭାଇ ଚିକେନ କିଲୋ କେତେ? 400 ଟଙ୍କା। 400 ଚିକେନ ରେଟ୍ କହିଲା ଟୋଟାଲ ଦୋକାନ ରେଟ୍ କହିଲା। ବର୍ଷେ ହେଲା ଚିକେନ ବୋଧେ ଖାଇନ? ଚିକେନ ଖାଇନୁ ଆମେ ଏରେ ସାଙ୍ଗ ଲାଷ୍ଟ ଟାଇମ କେବେ ଖାଇଥିଲେ? ମୋ ବାପା ବାଗରୁ ତୁ ମୁଁ ଖାଲି ତୁ ବାପା ଖାଇଛି ତୁ ମୋ ବାପା ଖାଇନୁ ତୁ ଶ୍ୱଶୁର ଆମ ବାରି ପଟେ ଯାଇକି କାଟୁ କରି ତା ଗୋଡ଼ ଖାଇଗଲୁ ଚିକେନ ର ମୋ ବାପା ବାହାରକୁ। ଶିପୁନି ଏତେ ସମୟ କ'ଣ ଲେଟ୍ କରୁଛନ୍ତି? ତୁ ବସିଥା ମୁଁ ଟିକେ ଯାଇକି ଆସି ଦେଖିକି ଆସେ। କ'ଣ କେଜାଣି ଗରମ ହେଲାଣି ତାଙ୍କୁ ଡାକିଲ ଜଲ୍ଦି ଯାଇକି। ସାଙ୍ଗକୁ ଡାକିଲୁ ଇଏ ଭାବୁଛି ଆମ ପାଖରେ ପଇସା ନାହିଁ ଆମ ସାଙ୍ଗ ଦୁବାଇରୁ ଆଇକି ଡୁବିଆ ସାଙ୍ଗ ଇଆଡେ ଆସୁନୁ ଇଏ କହୁଛି ତମ ପାଖରେ ପଇସା ନାହିଁ ଚିକେନ ଖାଇପାରିବନି। ନିଜ ପଇସାରେ ଖାଇଥିନେ ସିନା କ'ଣ ଜାଣିଥାନ୍ତ। କ'ଣ ନିଜ ପଇସାରେ ଶ୍ୱଶୁର ମୁଁ ସବୁ ହତିଆର ଧରିଛୁ ତ ନିଜ ବେକରେ ପକା ଜାଣିପାରିବୁ କ'ଣ କଷ୍ଟ। କାଲି ବି ପିଇବି ବୁଝିଲୁ ଟୁଲୋ ତୋ ଶଳା ନାଁଟା ହବା କଥା ଓଲୁ କାହିଁ କହୁନୁ ଶଳା ଗୋଟେ ଚିକେନ କାଉଣ୍ଟର ପାଖକୁ ଯାଇଥିଲୁ ରାତି ପାଇଗଲା ଖାଲି ଚିକେନ ପାଇ ଦେଖୁନୁ ଦିନରେ ଭୋଜି କରିବା କଥା ମଟନ ଖୋଜି ଖୋଜି 4ଟା ବାଜିଗଲା ଚିକେନ 5ଟା ବେଳେ ଆଇଲା ଏଠି ରାତି 8ଟା ବାଜିଗଲାଣି ନା ଚିକେନ ଛଣା ଅଛି ନା ସେଇଆ ଅଛି କେହି ନାହାନ୍ତି ମାଲ ପିଆ ଚାଲିଛି ଥୋଡ଼ି ଏଇଥିପାଇଁ ତମ ଗୁଣ ଖରାପ। ବୁଝିଲୁ ଗଜ ହଁ ଗଜ ଆଉ ତା ନା ବର୍ଜ ନା ପୁରା ଜଗାବେନି ସେ ଗଜ ବୁଝିଲୁ ଜଗା। ବୁଝିଲୁ ସାଙ୍ଗ କଲେଜ ଟାଇମରେ ମୋର କେତେଟା ମାଲୁ ଥିଲା କହିଲୁ ଆଜିକା ଡେଟରେ ମୋର କେହି ନାହାନ୍ତି। ହଁ ଶଳା ସାଙ୍ଗ ଯାହା କହ କଲେଜ ଟାଇମ ବେଷ୍ଟ ଥିଲା। କେତେଟା ମାଣ୍ଡୁ ମୋର ଥିଲେ କହିଲୁ? ନିଶ୍ଚୟ ଫେର ବି ମୋ ସ୍ତ୍ରୀ କତି ଟିକେ ଯାଇଥିଲେ ଭଲ ହେଇଥାନ୍ତା। ଦୁବାଇରୁ ଆଇଲା ପର୍ଯ୍ୟନ୍ତ ଏୟାରପୋର୍ଟରୁ ଆସିକିରି ଏଠି ପହଞ୍ଚିଲାଣି ପ୍ରଥମ ସ୍ତ୍ରୀ ପରେ ଆଇରନକୁ ଦ୍ୱିତୀୟ ସ୍ତ୍ରୀ ଶୁଣିଥିଲି ତୁ କିନ୍ତୁ ପ୍ରଥମ ସ୍ତ୍ରୀ କି ପ୍ରଥମ ବାବୁ ଏ ସ୍ତ୍ରୀ ପାଇଁ ତୁ କିଛି କରିପାରୁ। ଆରେ ଶୁଣ ଦିନ ବେଳେ ଯାଇଥିଲି କ'ଣ ବାଳ ବଙ୍କା କରିଥାନ୍ତୁ ମୁଁ କ'ଣ ଜାଣିନି ତୁ କ'ଣ କିଛି କରିପାରିଥାନ୍ତୁ ଦିନଟା ରାତି ହେଇଗଲା ତୋ ପାଇଁ ଭଲ ହେଲା କିନ୍ତୁ ଛୋଡ଼ି ପୁଅ ତୁ ଯୋଉଟା କହିଲୁ କ'ଣ କହିଲୁ ଯେ କଲେଜ ବେଳଟାରେ ତୁ ମାଣ୍ଡୁ ପଟଉଥିଲୁ ତୋ ମୁହଁକୁ କିଏ ଗୋଟେ ପରିଶ୍ରା କରୁନି ତୋର ସେ ମୁହଁ ହିସାବରେ ଅଛି ପୁରା କୂଅ ଭଳିଆ ଦେଖାଗଲାଣି କୋଉ ଟୋକି ପଟୁଥିଲା କହିଲୁ ତୁ ଟୋକି ପଟେଇବା ପାଇଁ ଯାଇକରି ମହିଳା ପରିଶ୍ରା ଯୋଉ ଲେଖା ହେଇଛି ସେଇଠି ନାଁ କହୁଛୁ। ସାଙ୍ଗ ମୋ ବିଷୟରେ ତୁ କହୁଛୁ ମୋ ବିଷୟରେ ତୁ କହୁଛୁ ତୋ ବିଷୟରେ ମୁଁ କହିବି ସର୍ତ୍ତ ସାର ତତେ ଏମିତିଆ ବେତରେ ମାଡ଼ ଦେଲେ ତୁ ଗୋଟେ ବେତର ହାଇଟ୍ ବି ହେଇପାରିଲୁନୁ ପଢି ପାଇଲୁନୁ ଆଉ ଗୋଟେ କଥା ତୁ କହୁଛୁ ଚିକିଣିଆ କଥା ଇଏ ଯାହା କହୁଛୁ କ'ଣ ଠିକ କହୁଛୁ? ଠିକ ଟିକେ ଠିକ ଏଇଥିପାଇଁ ଶଳା ତମମାନଙ୍କ ସବୁ ମାଲ ଫାଲ ପିଏନି। ଛାଡ଼ ଯାହା ହେଲା ଆଉ ଏଠି ଭୋଜି କରିହବନି ସବୁଠୁ ଭଲ ଚାଲ 5 ଟଙ୍କିଆ ଭାତ ଡାଲମା ଖାଇକି ଆସିବ। 5 ଟଙ୍କିଆ ମିଲ୍ ଯଦି ଖାଇଥାନ୍ତୁ ମୁଁ ତାହେଲେ ମୁଁ 5,000 ଟଙ୍କା କାହିଁ ଖର୍ଚ୍ଚ କଲି? ଦୁବାଇ ପଇସା ତୁ କ'ଣ ଭାବୁଛୁ 5,000 ଟଙ୍କା ଦେଇ ଖର୍ଚ୍ଚ କରୁଛୁ ତୁ ଭାତ ଡାଲମା ଖାଇବା ପାଇଁ? ଆରେ ସାଙ୍ଗ ମୋ କହିବା କଥା ବିୟର ରେଡି ମାଲ ରେଡି ହାଣ୍ଡିଟା କିଛି ରେଡି ଛୋଡ଼ି ପୁଅ ରୋଷେଇ କରିବ କି ଖାଇ ଜାଣିବା ଏ ଶଳା ବାସ୍ନା ଶୁଙ୍ଘି ଆଉ ଭାଇ କ'ଣ ଚାଲିଛି? ହଁ ଭାଇ ରେଡି ଆଉ ତମକୁ ତ ଅପେକ୍ଷା ଆଉ ନା କ'ଣ? ତମେ ଜାଣିନ ମୋ ରୋଷେଇ ବିଷୟରେ ତମେ ଜାଣିନ ଖାଇବ ହାତ ଚାଟିକି ଖାଇବ ଆଙ୍ଗୁଠି କାମୁଡ଼ିକି ଖାଇବ। ଭାଇ ଏ ଖଣ୍ଡମଣ୍ଡଳରେ ବାହାଘରଠୁ ଆରମ୍ଭ କରି ବ୍ରତଘରଠୁ ଆରମ୍ଭ କରି ଛୋଟ ପିଲାଙ୍କର 21ଠୁ ଆରମ୍ଭ କରି କେଉଁ ଜାଗାରେ ରୋଷେଇ ନ କରିଛି କ୍ଷୀରିରେ ଚିନି ବଦଳରେ ଲୁଣ ପୁରେଇବି
ଚିକେନ ରେ ଲୁଣ ବଦଳରେ ଚିନି ପୁରେଇବି। ବୁଝିଗଲି ଆପଣ ଏମିତି ରୋଷେଇ କରନ୍ତି ଏତେ ଏତେ ମହୁ ଢାଳନ୍ତି ମିଠା ଠାରୁ ବି କମ ପଡିଯିବ ନାଇଁ କି? ଏଟା ବାର ରୋଷେଇ ଡାକିଛୁ ଚିକେନ ଜାଗାରେ ଚିନି କ୍ଷୀରି ଜାଗାରେ ଲୁଣ ଇଏ ରୋଷେଇ କରିବ? ମୁଁ ସେଇ ଭଳିଆ ରୋଷେଇଆ। ଆରେ ଶଳା ମୁଁ ହାଣ୍ଡି ବାଜିବି? ଏରେ ଶଳା ମୁଁ ହାଣ୍ଡି ବାଜିଲା ଭଳିଆ ଦେଖା ଯାଉଛି? ଆରେ ମୁଁ ଯେତିକି ହାଣ୍ଡି ମାଜୁଛି ସେତିକି ଯଦି ମୁଁ ଗାଣ୍ଡି ମାଜିଥାନ୍ତି ଆଜିକା ଡେଟରେ ଗୋରା ହେଇଯାଇଥାନ୍ତା। ମୋ ବାଳ ନା ଆଗେ ମୁତେ ତାପରେ ଯୋଉ କଥା। ଶଳା ଛତରିଖିଆ। ବାସନ ମାଜି ଥରଥର ହଉଛୁ କଣ ସାପ କଣ ମୋ ପଛପଟକୁ ଅନେଇଲୁ। ଆରେ ଶଳା ଇଆଡେ ଲୁହ ଇଆଡେ ଇଆଡେ ତୋ ମା ଘଇତା ଦେଖୁଛୁ ତ ଭୋତଲ ଆଉ ପଚାରୁଛୁ କୋଉ ତେଲ? ଇଏ ଭୂତ ନୁହଁ ଆଉ ଇଏ ହଉଛି ପିଶାଚୁଣୀ। ଇଏ ବି ଭାଇ ତ ଭୂତ। ଶଳା ଜଗା ବେ ଜଗ ହାତ ଜଗା ଜଗ ନା ଗଜ ଭୂତ ପେଟ ଖୋଲିକି ସବୁ ତ ଭୂତ ହେଲା ଭୂତ ତା ବହୁଲ କିଏ? ଟୁଲୁ କାହାଣୀ କଣ ଏଇଠି ଶେଷ ହବାର ଥିଲା?